ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ବନାଉଛେଁ ବେସନ ଆଳୁ ତରକାରୀ, ଯେନ୍ଟାକି ଆପଣମାନଙ୍କର ଘରେ ବେସନ ତ ନିହାତି ସବୁବେଳେ ଥିବା। ଆର୍ ଆପଣମାନଙ୍କର ଯଦି ପନିପରିବା ସରିଯାଇଥିବା, କାଣା ଭାବ ରୋଷେଇ କରିବି ବୋଲି ଭାବୁଥିବେ, କିଛି ଭାବବାର ବି ଦରକାର ବି ନାଇଁନ। ଆଉ ବେସନରେ ବଢ଼ିଆ ସୁନ୍ଦର ଗୋଟେ ତରକାରୀ ବନାଇ ପାରିବେ ଆପଣମାନେ। ଆଉ ମୁଇଁ ବେସନ, ଲୁଣ ଆର୍ ପାଣି ଦେଇକିନି ଭଲ ଭାବରେ ଗୁଳେଇ ଦେଇଛେଁ, ହଳଦୀ ବି ଦେଇକିରି। ତାପରେ ସେଥିରେ ଗୋଟେ ଗିନା, ଛୋଟ ଗିନାଟାକେ ଗୋଟେ ତେଲ ଦେଇକିରି, ତାପରେ ସେ ଗୁଳା ହେଇଥିବା ବେସନକୁ ଦେଇକିରି ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଆଉ ଷ୍ଟାଣ୍ଡ ଦେଇକିନି ତାହାକୁ ସିଝେଇ ଦେଲି, ଯେମିତିକି କେକ୍ ଆପଣମାନଙ୍କର ଘରେ ବନାସନ୍ ସେ ହିସାବରେ। ଆଉ ସିଝିଗଲା ପରେ ଦେଖୁନ୍, ଭଲ ଭାବରେ ପୁରା ସିଝି ଯାଇଛେ। ଆଉ ଗୋଟେ କଡ଼େଇରେ ପିଆଜ ଆଉ ଟମାଟୋ ଦେଇକିରି ଆଉ ରସୁଣ ଦେଇକିରି ତାକୁ ମୁଇଁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେଇଛେଁ। ଆଉ ଏପଟେ ଦେଖୁନ୍, ଥଣ୍ଡା ହେଇଗଲାନ, ଗିନାରୁ ଛାଡ଼ିଗଲାନ। ଆଉ ତାପରେ ମୁଇଁ ପିସ୍ ପିସ୍ କରି କାଟି ଦେଇଛେଁ ପନିର ଲେଖାନ୍ ସାଇଜ୍। ଆରୁ ଦେଖୁନ୍, ସେଟାକୁ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଧନିଆ, ଜିରା, ରସୁଣ ଆଉ ସେ ପିଆଜ, ଟମାଟୋକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗୋଟେ ସୁନ୍ଦର ପେଷ୍ଟ ବାହାରି ପଡ଼ିବ। ଆଉ ଦେଖ, ଆରୁ ଆପଣମାନଙ୍କର ଘରେ ତ ନିଶ୍ଚୟ ଥିବ ବେସନ। ଆପଣମାନେ ଏମିତି ହିଁ ଥରେ ଟ୍ରାଏ କରନ୍ତୁ ଆଉ କରିକିରି କହିବେ କେମିତି ଲାଗୁଛି ଯେ ମୋର ରେସିପିଟା। ଆଉ ମୋର ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ, ତାପରେ ଫଲୋଟେ କରିଦେବେ, ପ୍ରଧାନ ଚୁମ୍କି ଫେସବୁକ୍ ପେଜ୍। ଆଉ ଦେଖୁନ୍, ମୁଇଁ ସେ କଡ଼େଇରେ ନ ମୁଇଁ ଏଇଟା ତେଲ ଟିକେ ଦେଲି, ଟିକେ ଜିରା ଦେଇକିରି ମୁଁ ଏଇଟା ତାପରେ ସେ ଗ୍ରାଇଣ୍ଡିଙ୍ଗ କରାହେଇଥିବା ମସଲାକୁ ଦେଇଦେଲି। ତାପରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଟିକେ ଦେଲି ଆଉ ଏଭରେଷ୍ଟ ମସଲା ଟିକେ ଦେଲି। ତାପରେ ଆଳୁକୁ ସିଝେଇକି ରଖିଥିବା ଛୋଟ ଛୋଟ ପିସ୍ କରି କାଟିଦେଲି। ଆଉ ତାପରେ ସେ ବେସନ ପିଠାକୁ ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇକିରି ଏବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଗଲାନ ଆର୍ କଲର୍ ବି ଭଲ ଭାବରେ ଆସିଛେ। ଧନିଆ ପତ୍ର ତ ନାଇଁ ଥିଲା, ଏଥିଲାଗି ମୁଇଁ ନାଇଁ ଦେଇ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ